ଘରେ ଗୁପଚୁପ ବନେଇବାକୁ ଏଥିପାଇଁ ଡର ଲାଗେ, କାଳେ ସେଇଟା ଫୁଲିବନି, ଆଉ ଯଦି ଫୁଲିଲା କାଳେ ସେଇଟା ନରମ ହେଇଯିବ। ତ ଛାଡ଼ନ୍ତୁ ଏସବୁ ଟେନସନ୍, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଗୋଟେ ଇଜି ରେସିପିଟା କହୁଛି। ପ୍ରଥମେ ଗୋଟେ ଗିନା ସୁଜିରେ 1/4 ଗିନା ଅଟା କିମ୍ବା ମଇଦା, ତାକୁ ଟିକେ ମିଶାଇ ଦେଇକି ଲୁଣ କି ଖାଇବା ସୋଡ଼ା କିଛି ଆଡ଼୍ କରିବା ଦରକାର ନାହିଁ। ବାସ୍ ହାଲକା ହାଲକା ପାଣି ଦେଇ ପୁରା ହାର୍ଡ଼ ଡୋଟା ରେଡ଼ି କରିବେ ଆଉ ସେଥିରେ ଓଦା କନାଟେ ଘୋଡ଼େଇ ରଖିଦେବେ। ଠିକ୍ ଗୋଟେ ଘଣ୍ଟା ପରେ ରୁଟି ଭଳିଆ ଗୁଳା କରିକି ଯେତେ ପତଳା ହେଇପାରିବ ବେଲିବେ। ଯେଉଁ ସାଇଜ୍ର ଗୁପଚୁପ ଦରକାର, ସେଇ ସାଇଜ୍ର ଗୋଟେ ଠିପିକୁ ଧୋଇକି ତାକୁ କାଟିଦେବେ। ପୁଣି ଓଦା କନା ପକାଇ 15 ମିନିଟ୍ ଛାଡ଼ିଦେବେ। ତେଲଟାକୁ ପୁରା ହାଇ ଫ୍ଲେମ୍ରେ ଗରମ କରିକି ରଖିଥିବେ। ସେଥିରେ ଗୋଟି ଗୋଟିକି ପକାଉଥିବେ ଆଉ ତାକୁ ଲୁହା ଖଡ଼ିକା ସାହାଯ୍ୟରେ ଟିକେ ଚାପି ଚାପି ଦେବେ, ଯାହାଦ୍ୱାରା ସେଇଟା ଭଲସେ ଫୁଲିଯିବ। ଗୁପଚୁପ ସବୁକୁ ଛାଣି ଦେଇକି ତେନ୍ତୁଳି ପାଣିରେ ଧନିଆ, ପୁଦିନା, କଞ୍ଚା ଲଙ୍କା ଓ ଆମ୍ବ କଷି ଅଦାର ବଟା ସହିତ ବିଟ ଲୁଣ ଆଉ ଜଲଜିରା ପକାଇ ଗୋଳେଇ ଦେବେ। ଉପରେ ଟିକେ ଲେମ୍ବୁ ଆଉ ଧନିଆ ପତ୍ର ବି ଆଡ଼୍ କରିପାରିବେ। ତାପରେ ସିଝା ଆଳୁରେ ବିଟ ଲୁଣ ସହିତ ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା ଆଉ ଖଟା ପାଣି ପାଇଁ ଯେଉଁ ପେଷ୍ଟ ବନେଇଥିଲେ, ତାକୁ ପକାଇ ଭଲସେ ଚକାଟି ଦେବେ। ତାପରେ କିଛି ସିଝା ମଟର, ଭଜା ବାଦାମ, କଟା ପିଆଜ ଆଉ ଧନିଆ ପତ୍ର ପକାଇ ଗୋଳେଇ ଦେଲା ପରେ ଆମ ଗୁପଚୁପ ପାଇଁ ସବୁ ଜିନିଷ ରେଡ଼ି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଆମ ଚ୍ୟାନେଲକୁ ଫଲୋ ବି କରିଦେବେ।